ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ରୋଜଗାରକ୍ଷମ କରାଇବା ଉଦ୍ଦେଶ୍ୟରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ କାଷ୍ଟ ଏବଂ ରାଷ୍ଟ୍ରୀୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ଅର୍ଥାତ୍ ନାବାର୍ଡ଼ର ଉଦ୍ୟମ ସଦାସର୍ବଦା ଜାରି ରହିଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ଝାରକଟା ପଞ୍ଚାୟତର 90 ଜଣ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ନାବାର୍ଡ଼ ପକ୍ଷରୁ ଲାଇଭ୍ ଲିହୁଡ୍ ଆଣ୍ଡ ଏଣ୍ଟରପ୍ରାଇଜେସ୍ ଡେଭଲପମେଣ୍ଟ ପ୍ରୋଗ୍ରାମ LEDP ମାଧ୍ୟମରେ ସିଲେଇ ଟ୍ରେନିଂ ପ୍ରଦାନ କରାଯାଇଥିଲା। ମ୍ୟାଡ଼ାମ ଟିକେ ପରିଚୟ ଦେବେ। ନମସ୍କାର, ମୋ ନାଁ ପ୍ରକ୍ସିମା ପରିଡ଼ା। ମୁଁ କଟକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ମ୍ୟାନେଜର ନାବାର୍ଡ଼ ତରଫରୁ। ଆଉ ଆଜି ଯେଉଁ ପ୍ରୋଗ୍ରାମ ଭ୍ୟାଲିଡେସନ ଆପଣଙ୍କ ଯେଉଁ ପ୍ରୋଗ୍ରାମ ଅଛି ତାର ଇଏ କରାଯାଇଛି, କାଷ୍ଟ ତାର ସ୍ପନ୍ସରସିପ୍ କରୁଛି, ତ ସାର୍ ମ୍ୟାଡ଼ାମ କ'ଣ ମାନେ ଗ୍ରାମାଞ୍ଚଳ ପାଇଁକି କ'ଣ କ'ଣ ଆଜି ସେ ଟ୍ରେନିଂ? ଆପଣମାନେ ଯେମିତି ଜାଣିଥିବେ ନାବାର୍ଡ଼ ହେଉଛି ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ। ଆମର ପ୍ରୟାସ ସବୁବେଳେ ମାନେ ଗ୍ରାମାଞ୍ଚଳର ଉନ୍ନତି, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ୍ରେ ନାବାର୍ଡ଼ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲୋନ୍ ଦିଏ। ଆମେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ପ୍ରମୋଟ୍ କରୁଛୁ। ଯେଉଁ SAG ମୁଭମେଣ୍ଟଟା ଭାରତ ବର୍ଷରେ ଷ୍ଟାର୍ଟ ହେଇଛି, ତାକୁ ପ୍ରଥମେ ନାବାର୍ଡ଼ ହିଁ ଆଣିଥିଲା, ତାପରେ ଅନ୍ୟମାନେ ତାକୁ ସରକାର ହୁଅନ୍ତୁ ଅନ୍ୟମାନେ କରୁଛନ୍ତି, ତାକୁ ଆମେ ଦେଖି ବହୁତ ଖୁସି ଲାଗୁଛି। ତ ନାବାର୍ଡ଼ ସବୁବେଳେ ପାଇଲଟ୍ ବେସିସ୍ରେ ବିଭିନ୍ନ ପ୍ରୋଗ୍ରାମ କରେ। ଯେଉଁ ଲାଇଭଲିହୁଡ୍ ପ୍ରୋଗ୍ରାମ ଆମେମାନେ କରୁ, ଗୋଟେ ହେଉଛି MEDP ଆଉ LEDP। MEDP ଗୋଟେ 15 ଦିନର ଛୋଟ ଡ୍ୟୁରେସନ୍ର ପ୍ରୋଗ୍ରାମ। LEDP କ'ଣ, ସେଥିରେ 30 ଜଣଙ୍କୁ MEDP ଆମେ ତାଲିମ ଦେଉ, LEDP 90 ଜଣ ମହିଳାଙ୍କୁ 3 ବ୍ୟାଚ୍ରେ ଆମେ ଦେଉ। ଏଥିରେ କ'ଣ ହୁଏ, ଆମେ ବର୍ଷେ 1.5 ବର୍ଷ ପର୍ଯ୍ୟନ୍ତ ଫଲୋ ଅପ୍ କରୁ, ଯେଉଁମାନେ ତାଲିମ ନେଲେ ସେମାନେ କେମିତି ଉପାର୍ଜନକ୍ଷମ ହେଲେ କି ନାହିଁ, ତାଙ୍କ ୟୁନିଟ୍ ସେଟ୍ଅପ୍ ହେଲା କି ନାହିଁ, ସେମାନଙ୍କୁ ଆମେ ଏକ୍ସପୋଜର ଭିଜିଟ୍ରେ ନେଇକି ଯାଉ। ଆଉ କେଉଁଠି ଭଲ କାମ କରୁଛନ୍ତି ଅନ୍ୟମାନେ ଟେଲରିଂରେ କି ଏଇ ମାଆମାନଙ୍କୁ ସାମାଜିକ ସଂଗଠନ ମାଧ୍ୟମରେ କଟକ ସଦର ବ୍ଲକ ଅନ୍ତର୍ଗତ ଝାରକଣ୍ଡା ପଞ୍ଚାୟତର 90 ଜଣ ସ୍ୱୟଂସହାୟିକା ଗୋଷ୍ଠୀର ମହିଳାଙ୍କୁ 3ଟି ଗୋଷ୍ଠୀରେ ବିଭକ୍ତ କରି ପ୍ରତ୍ୟେକ ଗୋଷ୍ଠୀର 30 ଜଣ ମହିଳାଙ୍କୁ 15 ଦିନ ପାଇଁ ଟେଲରିଂ ପ୍ରଶିକ୍ଷଣ ଓ ସିଲେଇ ତାଲିମ ପ୍ରଦାନ କରାଯାଇଥିଲା। ମାଷ୍ଟର ଟ୍ରେନର ମମତା ପତି, ଆସ୍ମା ବେଗମ ଓ ସୁନିତା ପାଢ଼ୀଙ୍କ ନେତୃତ୍ୱରେ ମହିଳାମାନଙ୍କୁ ପ୍ରଶିକ୍ଷଣ କରାଯାଇଥିଲା। ପରେ ଗତ ବୁଧବାର ଦିନ ଏହି LEDP ତାଲିମପ୍ରାପ୍ତ ମହିଳାଙ୍କୁ ନେଇ କାଷ୍ଟ ଅନୁଷ୍ଠାନ ଦ୍ୱାରା ଏକ ସମାପନୀ ଉତ୍ସବ ସ୍ଥାନୀୟ ଦହିକାର ଶ୍ରୀକ୍ଷେତ୍ର ମଣ୍ଡପରେ ଆୟୋଜିତ ହୋଇଥିଲା। ଭାବରେ ଆମର ତ ଟାର୍ଗେଟ୍ ଅଛି ପାଖାପାଖି 20-25 ହଜାର ଲୋକମାନଙ୍କୁ, ବେସିକାଲି ସ୍ତ୍ରୀ ଲୋକ ନୁହେଁ, ଗ୍ରୁପ୍ ଆମକୁ, କାରଣ ଗୋଟେ ଗୋଟେ ଗ୍ରୁପ୍ରେ ବହୁତ ଲୋକ ଉପକାର ପାଉଛନ୍ତି। ତେଣୁ ସେମାନଙ୍କର ଆର୍ଥିକ ଉନ୍ନତି ହେଲେ ସେମାନେ ତାଙ୍କ ପରିବାରକୁ ସମ୍ଭାଳି ପାରିବେ, ପିଲାମାନଙ୍କର ଦାୟିତ୍ୱ ନେବା ସହିତ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ପାଠପଢ଼ା ସ୍ୱାମୀମାନଙ୍କୁ ସହଯୋଗ ଏସବୁ କାମ କରିପାରିବେ। ମିଶନ ଶକ୍ତି ବି ବଢ଼ିଆ କାମ କରୁଛି ଆମେ, ନଅଟା ଅଫିସରେ କିଛି ଅସୁବିଧା ନାହିଁ, କିନ୍ତୁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ଅଛି ଯେଉଁଟା ଗଭର୍ଣ୍ଣମେଣ୍ଟ ପହଞ୍ଚି ପାରୁନି, ତେଣୁ ସେ ଜାଗାରେ ଆମର ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଲୋକମାନଙ୍କ ପାଖକୁ ଯାଇ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ନାବାର୍ଡ଼ ସହିତ ରାଜ୍ୟ ସରକାରଙ୍କର ସହଭାଗିତା କଥା ଦୋହରାଇଥିଲେ। କଟକ ଜିଲ୍ଲାରୁ ବିଷ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।